हेलो एवरीवन, वेलकम टू ओडिया साहित्य रिव्यू यूट्यूब चैनल। स्टूडेंट्स, आज एसएसबी ओडिया शांतनु कुमार आचार्य संपर्क जानिबा। शांतनु कुमार आचार्य जी की कटक जिल्लार सिद्धेश्वरपुर ठारे जन्मग्रहण करथिले 15 मे 1933 मसीह से जन्मग्रहण करथिले। तांकर पितांकर नाम थिला कौन ना अनंत चरण आचार्य एवं मातांकर नाम थिला कृष्णप्रिया देवी। शांतनु कुमार आचार्य सांप्रतिक समय रे उपन्यास लेखुथिबा जेउं केते जण औपन्यासिक रहिले से उपन्यासिक मध्यरे जणे रुचिशील स्रष्टा भावरे से गणा होइथांती। निजर मानवेतर मानववाद एवं चित्रकल्प मानववाद ए सबुकु तांकर जेउं उपन्यास मध्यरे भरपूर करि रखिछंती किए ना शांतनु कुमार आचार्य। एठी आमर एसएसबी ओडिया सिलेबस अनुजाई आमे शांतनु कुमार आचार्य को जानिबा जणे औपन्यासिक भावरे। तेबे शांतनु कुमार आचार्य मध्य जणे गाल्पिक भावरे बेस परिचित ओडिया साहित्यरे। गल्प क्षेत्ररे मध्य से सिद्धहस्त रहिछंती। शांतनु कुमार आचार्य को जेउ उपन्यास जगत रही उपन्यास जगत संपर्क जानिबा शांतनु कुमार आचार्य। आसंतु आज प्रथम प्रश्न को आलोचना करिबा। नरकिन्नर उपन्यास केबे प्रकाशित होइथिला? ऑप्शन 1982, 1962, 1965, 1969। सठिक उत्तर जदि आम देखा 1962 मसीह, ऑप्शन बी रहिबो ठीक उत्तर। शताब्दीर नचिकेता उपन्यास केबे प्रकाशित होइथिला? ऑप्शन 1982, 1962, 1965, 1969। सठिक उत्तर 1965। तीनोटि रातिर सकाळ उपन्यास केबे प्रकाशित होइथिला? 1982, 1962, 1965, 1969। सठिक उत्तर 1969 मसीह। परवर्ती प्रश्न को जीवा। दक्षिणावर्त उपन्यास केबे प्रकाशित होइथिला? 1973, 1976, 1978, 1970। सठिक उत्तर दक्षिणावर्त उपन्यास 1973 मसीह रचित होइथिला। यात्रार प्रथम पाद, यात्रार प्रथम पाद उपन्यास केबे रचित होइथिला? ऑप्शन 1973, 1976, 1978, 1970। सठिक उत्तर रहुचि कौन ना 1976 मसीह, ऑप्शन बी रहुचि ठीक उत्तर। अन्य एक सकाळ अन्य एक भारत उपन्यास केबे प्रकाशित होइथिला? 1973, 1976, 1978, 1977। सठिक उत्तर अन्य एक सकाळ अन्य एक भारत 1977 मसीह रे रचित होइथिला। शकुंतला उपन्यास केबे प्रकाशित होइथिला? 1973, 1976, 1980, 1977। सठिक उत्तर रहुचि कौन ना शकुंतला उपन्यास 1980 मसीह रचित होइथिला बा प्रकाशित होइथिला। मंत्रीक सेयार उपन्यास केबे प्रकाशित होइथिला? 1988, 1994, 1996, 1980। सठिक उत्तर 1988 मसीह। धरित्रीर कांद उपन्यास केबे प्रकाशित होइथिला? 1988, 1994, 1996, 1980। धरित्रीर कांद उपन्यास 1994 मसीह प्रकाशित होइथिला। परवर्ती प्रश्न को जीवा। अनु हजी जीवा परे उपन्यास केबे प्रकाशित होइथिला? 1988, 1994, 1996, 1980। अनु हजी जीवा परे 1996 मसीह, ऑप्शन सी रहिबो ठीक उत्तर। अदृश्य जगतरु वार्ता उपन्यास केबे प्रकाशित होइथिला?
ଅପସନ୍ 1988, 1994, 1996, 1980 ଏହା ରହୁଛି କ'ଣ ନା 1996। ତେବେ 1996 ମସିହାରେ ତାଙ୍କର ଦୁଇଟି ଉପନ୍ୟାସ ପ୍ରକାଶିତ ହୋଇଥିଲା। କେବଳ ମାନେ ଗୋଟିଏ ବର୍ଷରେ ତାଙ୍କର ଯେତେ ଗୁଡ଼ା ସବୁ ଉପନ୍ୟାସ ରହିଛି ଗୋଟିଏ ବର୍ଷରେ ଦୁଇଟି ଉପନ୍ୟାସ। ଯଦି ପ୍ରଶ୍ନ ଆସେ ତେବେ କ'ଣ କ'ଣ ଅନୁହଜି ଯିବା ପରେ ଏବଂ ଅଦୃଶ୍ୟ ଜଗତରୁ ବାର୍ତ୍ତା ଏ ଦୁଇଟି ଉପନ୍ୟାସ ଗୋଟିଏ ବର୍ଷରେ ହିଁ ପ୍ରକାଶିତ ହୋଇଥିଲା। ବିଲିଗେଟ୍ ବନାମ ଉର୍ବେଳ ଘୋଟକ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା 1997, 1998, 1999, 2000 ସଠିକ ଉତ୍ତର ହେଉଛି କ'ଣ ନା ଏହି ଉପନ୍ୟାସଟି ରଚିତ ହେଉଥିଲା କେବେ ନା 1997। ସ୍ୱର୍ଣ୍ଣ ତ୍ରିଭୁଜ ଉପନ୍ୟାସ ସଂକଳନ କେବେ ପ୍ରକାଶିତ ହୋଇଥିଲା 1997, 1998, 1999, 2000 ସଠିକ ଉତ୍ତର 1998 ଏହା ପ୍ରକାଶିତ ହୋଇଥିଲା। ତୃଷ୍ଣା ଏକ ଅନାବିଷ୍କୃତ ଆମେରିକା ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା ଅପସନ୍ 1997, 1998, 1999, 2000 ସଠିକ ଉତ୍ତର 1999। ଅନୁମାର କନ୍ୟା ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା ଅପସନ୍ 2003, 2004, 2008, 2020 ସଠିକ ଉତ୍ତର ଅପସନ୍ ଏ 2003। ତେବେ କେତେକ ସ୍ଥାନରେ 2002 ମଧ୍ୟ ଲେଖା ଅଛି ତେବେ ଆମେ ଧରିନେବା 2002 ବା 2003 ବୋଲି ଆମେ ଧରିନେବା ଏହି ଉପନ୍ୟାସଟି ପ୍ରକାଶିତ ହେବାର। ପରବର୍ତ୍ତୀ ଉପନ୍ୟାସ ଜେଜେମଲା ପରେ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା ଅପସନ୍ 2003, 2004, 2008, 2020 ସଠିକ ଉତ୍ତର ଅପସନ୍ ଡି 2020। ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1999, 1998, 1993, 2014 ସଠିକ ଉତ୍ତର 1993 ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହୋଇଥିଲେ ନରକିନ୍ନର ଚଳନ୍ତି ଠାକୁର ଶକୁନ୍ତଳା ତିନୋଟି ରାତିର ସକାଳ ସଠିକ ଉତ୍ତର ଚଳନ୍ତି ଠାକୁର। ତେବେ ଚଳନ୍ତି ଠାକୁର ଏକ ଉପନ୍ୟାସ ନୁହେଁ ଏହା ହେଉଛି ଏକ କ୍ଷୁଦ୍ର ଗଳ୍ପ ସଂକଳନ। ଠିକ ଅଛି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ଅତିବଡ଼ି ସମ୍ମାନରେ ସମ୍ମାନିତ ହୋଇଥିଲେ 1999, 1998, 1993, 2014 ଅତିବଡ଼ି ସମ୍ମାନରେ 2014 ସେ ସମ୍ମାନିତ ହୋଇଥିଲେ। ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1965, 1998, 1993, 2014 ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1965 ସେ ପାଇଥିଲେ 65। କେଉଁ ଉପନ୍ୟାସ ନିମନ୍ତେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅପସନ୍ ନରକିନ୍ନର ଚଳନ୍ତି ଠାକୁର ଶକୁନ୍ତଳା ତିନୋଟି ରାତିର ସକାଳ ସଠିକ ଉତ୍ତର ଯଦି ଆମେ ଦେଖିବା ନରକିନ୍ନର ଉପନ୍ୟାସ ପାଇଁ ସେ ପାଇଥିଲେ କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଉପନ୍ୟାସ ନିମନ୍ତେ ଶାନ୍ତନୁ କୁମାର ଆଚାର୍ଯ୍ୟ ସରଳା ପୁରସ୍କାର ପାଇଥିଲେ ନରକିନ୍ନର ଚଳନ୍ତି ଠାକୁର ଶକୁନ୍ତଳା ତିନୋଟି ରାତିର ସକାଳ ସଠିକ ଉତ୍ତର ଶକୁନ୍ତଳା ନିମନ୍ତେ ସେ ସରଳା ପୁରସ୍କାର ପାଇଥିଲେ ଇମ୍ଫା ଗ୍ରୁପ୍ ଦ୍ୱାରା। ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ସରଳା ପୁରସ୍କାର ପାଇଥିଲେ 1985, 1987, 1987, 1965 ତେବେ ଯଦି ଆମେ ଦେଖିବା ସରଳା ପୁରସ୍କାର ପାଇଥିଲେ 1987 ଅପସନ୍ ସି ରହୁଛି ଠିକ୍ ଉତ୍ତର। କେଉଁ ଉପନ୍ୟାସ ପାଇଁ ଶକୁନ୍ତଳା ଉପନ୍ୟାସ ପାଇଁ। ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ବିଶ୍ୱ ପୁରସ୍କାର ଯଦି ଆମେ ଦେଖିବା ଅପସନ୍ ରହୁଛି କ'ଣ 1965, 1996, 1993, 2014 ସଠିକ ଉତ୍ତର ରହୁଛି କ'ଣ ନା 1996 ସେ ବିଶ୍ୱ ପୁରସ୍କାର ପାଇଥିଲେ। ସେ କେବେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ ଅପସନ୍ 1965, 1996, 1993 ଏବଂ 2004 ସଠିକ ଉତ୍ତର ଯଦି ଆମେ ଦେଖିବା 2004। ତେବେ ପରବର୍ତ୍ତୀ ପ୍ରଶ୍ନ ଶାନ୍ତନୁ କୁମାର ଆଚାର୍ଯ୍ୟ ଶିଶୁ ସାହିତ୍ୟ ପୁରସ୍କାର କେବେ ପାଇଥିଲେ ଅପସନ୍ 1961, 1963,
1961, 1962, 1967, 1975। सठिक उत्तर ऑप्शन ए 1961 एवं 1963 मसीहारे। 1961 मसीहारे जो पाइथिले मो काठ घोड़ा कथा कहे एवं 1963 मसीहारे जो पाइथिले आकाश को सातोटी पहाच, यही दुईटी शिशु साहित्य पई शिशु साहित्य पुस्तक पई से शिशु साहित्य पुरस्कार पाइथिले। शिशु साहित्य पुरस्कार क्यों विभाग द्वारा प्रदान करा जाय थे? शिक्षा मंत्रालय भारत सरकार, गृह विभाग भारत सरकार, अर्थ विभाग भारत सरकार, नगर उन्नयन विभाग भारत सरकार। सठिक उत्तर ऑप्शन ए शिक्षा मंत्रालय भारत सरकार द्वारा यह प्रदान करा जाय थे। केबे पाइथिले 1961 एवं 1963 मसीहारे। कोणार्क पुरस्कार केबे शांतनु कुमार आचार्य पाइथिले? 1965, 1996, 1993, 2004। सठिक उत्तर जदि आम देखा 1996 मसीहारे से पाइथिले। तेबे केउटु पाइथिले ना भारतीय भाषा परिषद कलिकता ठारु से कोणार्क पुरस्कार पाइथिले। शांतनु कुमारकर केउ उपन्यास हिंदी रे अनुवाद होइछि? शकुंतला, दक्षिणावर्त, नरकिन्नर, उपरोक्त समस्त ठीक। सठिक उत्तर ऑप्शन डी उपरोक्त समस्त ठीक। ए चारोटी जाक उपन्यास हिंदी रे अनुवाद होइछि। शांतनु कुमार आचार्यंक के उपन्यास गुजराती रे अनुवाद होइछि? शकुंतला, दक्षिणावर्त, नरकिन्नर, उपरोक्त समस्त ठीक। सठिक उत्तर ऑप्शन बी दक्षिणावर्त उपन्यास। बंगाळीरे केउ रचना अनुवाद होइछि? शांतनु कुमार आचार्यंकर नरकिन्नर, चलन्ती ठाकुर, शकुंतला, तीनोटी रातिर सकाळ। सठिक उत्तर ऑप्शन बी रहिब ठिक उत्तर, चलन्ती ठाकुर। चलन्ती ठाकुर एक उपन्यास नुहे, एहा एक गल्प संकलन। परवर्ती प्रश्न, शांतनु कुमार आचार्यंक केउ उपन्यास इंग्राजी रे अनुवाद होइछि? शकुंतला, अनमर कन्या, मंत्रीक शेयर, उपरोक्त समस्त ठिक। सठिक उत्तर ऑप्शन डी उपरोक्त समस्त ठीक। शकुंतला जहाँकि 2014 मसीहारे, अनमर कन्या 2007 मसीहारे, मंत्रीक शेयर 2015 मसीहारे इंग्राजी रे अनुवाद होइथिला। नरकिन्नर उपन्यासर नायक किए? बरजू, जज, गेटे, आडामस। सठिक उत्तर ऑप्शन बी जज। जज रहुचंती किए ना नरकिन्नर उपन्यासर नायक? नरकिन्नर नरर मात्रा कम, किन्नर मालमल। नरकिन्नर उपन्यास संपर्क में किए एक कथा कहते? ऑप्शन शांतनु कुमार आचार्य, चंद्रशेखर रथ, चंद्रशेखर नंद, पठाणी पट्टनायक। सठिक उत्तर जदि आम देखा चंद्रशेखर रथ रोचते ठीक उत्तर। क्यों माने जज को शिक्षा दे गुरु पलटिंट? कम्रोड, ओडिया, रेभेन्सा शिक्षक, उपरोक्त समस्त ठीक। सठिक उत्तर कम्रेड माने। कम्रेड माने जज को शिक्षा दे गुरु पलटिंट। क्यों शिक्षयत्री जज को शिक्षा देखते? मिस मुरियल आडामस, मैक्स मुलर, हिड्रोस, उपरोक्त क्यों ठीक नुह? सठिक उत्तर ऑप्शन ए मिस मोरियल आडामस। शताब्दीर नचिकेतार मुख्य चरित्र किए? ऑप्शन विभु प्रसाद, नटवर, यज्ञ दत्त, केवल प्रथम द्वितीय ठीक। सठिक उत्तर ऑप्शन डी केवल प्रथम एवं द्वितीय ठीक। शताब्दीर नचिकेतारे विभु प्रसाद एवं नटवर दुईटी चरित्र रही मुख्य चरित्र भाव। सामाजिक और अर्थनैतिक बलय भितर राजनैतिक चेतनार स्पष्ट उपलब्धि शांतनु कुमार आचार्यंक के उपन्यास रे आमे देखिथाउ? ऑप्शन शताब्दीर नचिकेता, धरित्रीर कांद, अन्य एक सकाळ, अन्य एक भारत, नरकिन्नर। सठिक उत्तर ऑप्शन जो रहिछि ऑप्शन र ए रहिबो ठीक उत्तर, शताब्दीर नचिकेता।
ପରବର୍ତ୍ତୀ ପ୍ରଶ୍ନ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସ ରେଭେନ୍ସା ପୃଷ୍ଠଭୂମିରେ ରଚିତ? ଅପ୍ସନ୍ ଶତାବ୍ଦୀର ନଚିକେତା, ଧରିତ୍ରୀର କାନ୍ଦ, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ନରକିନ୍ନର। ସଠିକ୍ ଉତ୍ତର ଅପ୍ସନ୍ ବି ଧରିତ୍ରୀର କାନ୍ଦ। ଏହି ଉପନ୍ୟାସଟି ରେଭେନ୍ସା ପୃଷ୍ଠଭୂମିରେ ରଚିତ ହୋଇଛି। ବିଂଶ ଶତାବ୍ଦୀରେ ଭାରତ ତଥା ଓଡ଼ିଶାର ଶିକ୍ଷାୟତନଗୁଡ଼ିକ ରାଜନୈତିକ ବିଷବଳୟ ଭିତରେ କିପରି ରୁଦ୍ଧି ହୋଇପଡ଼ିଛି ତାର ଐତିହାସିକ ବିଶ୍ଳେଷଣ ଶାନ୍ତନୁ କୁମାରଙ୍କ କେଉଁ ଉପନ୍ୟାସରେ ଆମେ ଦେଖିଥାଉ? ଅପ୍ସନ୍ ଧରିତ୍ରୀର କାନ୍ଦ, ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ନରକିନ୍ନର। ସଠିକ୍ ଉତ୍ତର ଯଦି ଆମେ ଦେଖିବା ଅପ୍ସନ୍ ଏ ରହୁଛି ଠିକ୍ ଉତ୍ତର, ଧରିତ୍ରୀର କାନ୍ଦ। ଯଜ୍ଞଦତ୍ତ ଏବଂ ଦେବଦତ୍ତ କେଉଁ ଉପନ୍ୟାସର ଚରିତ୍ର? ଧରିତ୍ରୀର କାନ୍ଦ, ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ନରକିନ୍ନର। ସଠିକ୍ ଉତ୍ତର ଅପ୍ସନ୍ ଏ ଧରିତ୍ରୀର କାନ୍ଦ। ଯଜ୍ଞଦତ୍ତ ଏବଂ ଦେବଦତ୍ତ। ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ବୁଦ୍ଧନାଥ, କୃଷ୍ଣ ମହାନ୍ତି, ଅରକ୍ଷିତ ମହାନ୍ତି ଓଗେର, ଅରକ୍ଷିତ ମହାନ୍ତି ଓଗେର, ଏହି ସମସ୍ତଙ୍କ ନାମ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସରେ ସିଧାସଳଖ ଆମକୁ ଦେଖିବାକୁ ମିଳିଥାଏ? ଶକୁନ୍ତଳା, ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ଧରିତ୍ରୀର କାନ୍ଦ। ସଠିକ୍ ଉତ୍ତର ଅପ୍ସନ୍ ଡି ଧରିତ୍ରୀର କାନ୍ଦରେ ଏହି ସବୁ ନାମଗୁଡ଼ିକ ସିଧାସଳଖ ଆମେ ଦେଖିବାକୁ ପାଇଥାଉ। ଆମ ଘର ଉପରେ ସମସ୍ତଙ୍କ ଆଖି, ସମସ୍ତଙ୍କ ଚାଳ ଘର ଆମର କୋଠା, କାହାରି ଘରେ ସାଇକେଲ ନାହିଁ ଆମର ଦୁଇଟା ସାଇକେଲ, କାହାରି ଘରେ ପାଣିକଳ ନାହିଁ ସମସ୍ତେ ଯାଉଛନ୍ତି ନଈକୁ ପାଣି ଆଣିବାକୁ, ଆମ ଘରେ ସନ୍ଧ୍ୟାରେ ହାରମୋନିୟମ, ପୁଣି କାହା ଘରେ ଏ ଖଣ୍ଡମଣ୍ଡଳରେ ଗ୍ରାମଫୋନ୍ ନାହିଁ ଜାଣୁ, ଏକା ଆମରି ଘରେ। ଏହି ବାକ୍ୟଟି କେଉଁ ଉପନ୍ୟାସର? ଶକୁନ୍ତଳା, ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ଧରିତ୍ରୀର କାନ୍ଦ। ସଠିକ୍ ଉତ୍ତର ଯଦି ଆମେ ଦେଖିବା ସଠିକ୍ ଉତ୍ତର ରହୁଛି କ'ଣ ନା ଧରିତ୍ରୀର କାନ୍ଦ ଉପନ୍ୟାସରେ। ସେହି ଘଟଣାର 5 ବର୍ଷ ପରେ ଭାରତ ସ୍ୱାଧୀନ ହେଲା, 6 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା, ଏହା କେଉଁ ଉପନ୍ୟାସର ଏକ ବାକ୍ୟ? ଶକୁନ୍ତଳା, ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ଧରିତ୍ରୀର କାନ୍ଦ। ସଠିକ୍ ଉତ୍ତର ଅପ୍ସନ୍ ଡି ଧରିତ୍ରୀର କାନ୍ଦ। ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ ଉପନ୍ୟାସର କଥାବସ୍ତୁ କେଉଁ ସମୟରୁ ଆରମ୍ଭ ହୋଇ ସ୍ୱାଧୀନୋତ୍ତର ପରବର୍ତ୍ତୀ ବାସ୍ତବ ପରିବେଶକୁ ନେଇ ରଚିତ ହୋଇଛି? ସ୍ୱାଧୀନତା ପୂର୍ବବର୍ତ୍ତୀ 1947, 1803, 1890। ସଠିକ୍ ଉତ୍ତର ଅପ୍ସନ୍ ଏ ସ୍ୱାଧୀନତା ପୂର୍ବବର୍ତ୍ତୀ 1947 ମସିହାରୁ ଆରମ୍ଭ ହୋଇ ସ୍ୱାଧୀନୋତ୍ତର ପରବର୍ତ୍ତୀ ବାସ୍ତବ ପରିବେଶକୁ ନେଇ ଏହା ରଚିତ ହୋଇଛି। ଗାନ୍ଧୀ ମଲ୍ୟାଣୀ, ଗାନ୍ଧୀବାଦର ଆଦର୍ଶ କାଣିଚାଏ ଦିଶୁନଥାଏ ଏହି ନେତାମାନଙ୍କ ଦେହରେ, ଖାଲି ଗାନ୍ଧୀ ଟୋପିର କରାମତି ଯାହା କିଛି ଦିଲ୍ଲୀ ଦରବାରଠୁ ରାଜ୍ୟଗୁଡ଼ିକ କ୍ୟାପିଟାଲ ଗୁଡ଼ାକରେ ଅଫିସ କଚେରୀରେ ବାସ୍ ସେତିକି। ଏହି ବାକ୍ୟଟି କେଉଁ ଉପନ୍ୟାସରୁ ଆସିଛି? ଶକୁନ୍ତଳା, ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ଧରିତ୍ରୀର କାନ୍ଦ। ଏହା ଆସିଛି କେଉଁଠାରୁ ନା ଏହା ଆସିଛି ଶକୁନ୍ତଳା ଉପନ୍ୟାସରୁ। କେଉଁ ଉପନ୍ୟାସରେ ସ୍ୱାଧୀନତା ଆନ୍ଦୋଳନର କର୍ମୀମାନଙ୍କୁ ଆମେ ଦେଖିବାକୁ ପାଇଥାଉ? ସ୍ୱେଚ୍ଛାସେବିକା ଭାବେ ଏକଦା ଜଳବଣ୍ଟନ କରିଥିବା ଗୋଟିଏ ବାଳିକା ଦେଶ ସ୍ୱାଧୀନ ହେବା ପରେ ସେହି କର୍ମୀମାନଙ୍କ ଦ୍ୱାରା ଧର୍ଷିତା ହୋଇଥାଏ ଏବଂ ନକ୍ସଲପନ୍ଥୀଙ୍କ ଆନ୍ଦୋଳନରେ ସେ ଯୋଗ ଦେଇଥାଏ। ଏହା କେଉଁ ଉପନ୍ୟାସର କଥାବସ୍ତୁ? ସଠିକ୍ ଉତ୍ତର ଅପ୍ସନ୍ ରହୁଛି କ'ଣ? ଶକୁନ୍ତଳା, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ଧରିତ୍ରୀର କାନ୍ଦ। ସଠିକ୍ ଉତ୍ତର ଅପ୍ସନ୍ ବି ଯାତ୍ରାର ପ୍ରଥମ ପାଦ। ଏହି ଉପନ୍ୟାସର ଏହା ହେଉଛି ବିଷୟବସ୍ତୁ। ଭାରତର ସାଂସ୍କୃତିକ ପରମ୍ପରା ସମ୍ପର୍କରେ ସଚେତନତା ହୁଏତ ସମକାଳୀନ ସମାଜରେ କେତେକ ସମସ୍ୟାର ସମାଧାନ କରିପାରେ। ଏହି ବାର୍ତ୍ତା କେଉଁ ଉପନ୍ୟାସରେ ଉଚ୍ଚାରିତ ହୋଇଛି? ଅପ୍ସନ୍ ରହୁଛି କ'ଣ ନା ଶକୁନ୍ତଳା,
ଅନମର କନ୍ୟା, ଅନ୍ୟ ଏକ ସକାଳ, ଅନ୍ୟ ଏକ ଭାରତ, ଦକ୍ଷିଣାବର୍ତ୍ତ। ସଠିକ୍ ଉତ୍ତର ଅପ୍ସନ୍ ଡି ଦକ୍ଷିଣାବର୍ତ୍ତର। ସ୍ୱର୍ଣ୍ଣ ତ୍ରିଭୁଜରେ କେଉଁ କେଉଁ ଉପନ୍ୟାସ ରହିଛି? ମନ୍ତ୍ରୀଙ୍କ ସେୟାର, ବିଲିଗେଟ୍ ବନାମ ଉର୍ବେଳ ଘୋଟକ, ଅଦୃଶ୍ୟ ଜଗତର ବାର୍ତ୍ତା। ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତର ଅପ୍ସନ୍ ଡି ଉପରୋକ୍ତ ସମସ୍ତ ଠିକ୍। ହାନ୍ତନ କୁମାର ଆଚାର୍ଯ୍ୟ କେବେ ଜନ୍ମଗ୍ରହଣ କରିଥିଲେ? 1988, 1987, 1933। ସଠିକ୍ ଉତ୍ତର ଅପ୍ସନ୍ ଡି 1933 ମସିହାରେ। ତେବେ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବି କୌଣସି ଡାଉଟ୍ ଥାଏ ତେବେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ଥାଏ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।